ସରକାରୀ ବାବୁଙ୍କର କଳା କାରନାମା। ହଁ ଆଜ୍ଞା, ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦୁର୍ନୀତିର ପର୍ଦ୍ଦାଫାଶ। ବିଧାୟକଙ୍କ ତାଗିଦ ପରେ ଫାଇଲ ହେଲା ଗାଏବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରୀ ପଞ୍ଚାୟତ ବରୀ ପଡ଼ିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତିର ଘୋଟାଲା ନ ସରୁଣରୁ ପୁଣି ଏକ ରୋଚକ ଭରା ତଥ୍ୟ ସାମ୍ନାକୁ ଆସିଛି। ସିମୁଳିଆ ବ୍ଲକ ବରୀ ପଡ଼ିଆରେ ଗୁହାଳ ଘର ନଥିବା ନେଇ ବିଧାୟକଙ୍କ ନିକଟରେ ଖବର ପହଞ୍ଚିବା ପରେ ସରକାରୀ ଫାଇଲ ହେଲା ଗାଏବ। ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ଅଭିଯୋଗ ହେଉଛି ଏଠାରେ ଆବାସ ଯୋଜନା ଅଧୀନରେ ଭୟାବହ ଦୁର୍ନୀତି ଘଟିଥିବା ବେଳେ ଶମ୍ଭୁ ମଣ୍ଡଳଙ୍କ ନାମରେ ଗୁହାଳ ଘର ନଥିଲେ ମଧ୍ୟ ସରକାରୀ ଖାତାରୁ ତାଙ୍କ ନାଁରେ ଟଙ୍କା ହସ୍ତାନ୍ତର ହୋଇଛି। ଏହି ଅନିୟମିତତା ସମ୍ପର୍କରେ ଅନେକ ଅଭିଯୋଗ ତୀବ୍ର ହେଉଥିଲା ବେଳେ ସରକାରୀ ଫାଇଲ ଅଚାନକ ଗାଏବ ହୋଇଯିବା ନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏହି ସରକାରୀ କର୍ମଚାରୀ କଳା କାରନାମା ପର୍ଦ୍ଦାଫାଶ ଚାପରେ ଏହି ଫାଇଲ ହଟାଯାଇଥିବା କଥା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସିମୁଳିଆ ବ୍ଲକରେ ଅସନ୍ତୋଷ ଦେଖାଦେଇଛି। ଏହି ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ଏଡିଓ ଦେବେନ୍ଦ୍ର ଦଳାଇ, ପିଓ ଅନନ୍ୟା କର କ୍ୟାମେରା ସମ୍ମୁଖରେ କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଦେଇଥିଲେ। ବିଧାୟକ ଏହି ମାମଲାର ତଦନ୍ତ ଓ ଦୁର୍ନୀତିରେ ଜଡ଼ିତ ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ଗ୍ରହଣ କରିଛନ୍ତି। ଘର ଗୁଡାକ କଣ ଅନ୍ତର୍ଜଳ ଭୋଜନରେ ଟିକେ ମତେ ଦେଖେଇବ ଇଏ ତା ମାନେ କୋଉଠି କଣ ମାନି ଦେଇଛନ୍ତି ଠିକ ନାହିଁ। ତାପରେ ସେ ଯୋଉ ଇଏ ଯୋଉ ତୁମର ସିମଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।